ଆଜି ଯେତେ ପ୍ରତିକୂଳ ପାଗ ଦେଇଥିଲା, ହେଲିକପ୍ଟର ଆସିବା କଥା, କିନ୍ତୁ ପାଇଲଟ ମନା କଲେ ଯେ ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏମିତି ନେବୁ ନାହିଁ ବର୍ଷାରେ। ସିଏ ତାକୁ ଭୃକ୍ଷେପ ନ କରି ରାସ୍ତାରେ ଆସି ବିଳମ୍ବରେ ହଉ ପଛେ ଏ ମହୋତ୍ସବରେ ଉପସ୍ଥିତ ହୋଇଥିବାରୁ ଆଉ ଥରେ ତାଙ୍କୁ ଜିଲ୍ଲାବାସୀଙ୍କ ତରଫରୁ ଧନ୍ୟବାଦ ଦେଉଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ ଉପସ୍ଥିତ ରହି ଯେଉଁ ପ୍ରେରଣା ଦେଇଛନ୍ତି, ମୁଁ ତାଙ୍କୁ ନୟାଗଡ଼ ଜିଲ୍ଲାବାସୀଙ୍କ ତରଫରୁ ଶତ ଶତ ଧନ୍ୟବାଦ ଜଣାଉଛି। ଏଇଥିପାଇଁ ଧନ୍ୟବାଦ ଜଣାଉଛି, ଯେବେଠୁ ସେ ମୁଖ୍ୟମନ୍ତ୍ରୀତ୍ୱର ଦାୟିତ୍ୱ ନେଇଛନ୍ତି, ସେ ମାଲକାନଗିରିର ମାଲ୍ୟାବନ୍ତ ମହୋତ୍ସବ ହେଉ, ଜିଲ୍ଲା ମହୋତ୍ସବ, କୋରାପୁଟର ପରବ ହେଉ, ନବରଙ୍ଗପୁରର ମଣ୍ଡେଇ ହେଉ ଏବଂ କେଉଁଝର ଗୋନାସିକା ହେଉ, ସବୁ ମହୋତ୍ସବ ନାଁ ସବୁ ଏସବୁ, ସେ ଅନେକ ମହୋତ୍ସବକୁ ଯାଇଛନ୍ତି ଏବଂ ସେଠି ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ଆଜି ଯେତେ ପ୍ରତିକୂଳ ପାଗ ଦେଇଥିଲା, ହେଲିକପ୍ଟର ଆସିବା କଥା, କିନ୍ତୁ ପାଇଲଟ ମନା କଲେ ଯେ ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏମିତି ନେବୁ ନାହିଁ ବର୍ଷାରେ। ସିଏ ତାକୁ ଭୃକ୍ଷେପ ନ କରି ରାସ୍ତାରେ ଆସି ବିଳମ୍ବରେ ହଉ ପଛେ ଏ ମହୋତ୍ସବରେ ଉପସ୍ଥିତ ହୋଇଥିବାରୁ ଆଉ ଥରେ ତାଙ୍କୁ ଜିଲ୍ଲାବାସୀଙ୍କ ତରଫରୁ ଧନ୍ୟବାଦ ଦେଉଛି।